ଓଡ଼ିଶାର ପ୍ରକୃତି କୋଳରେ ଆଜି ବି ଅନେକ ଜନଜାତିର ଲୋକ ବସବାସ କରନ୍ତି। ସେମାନେ ନିଜର ସଂସ୍କୃତି ଓ ପରମ୍ପରାକୁ ଆଜି ବି ବଜାୟ ରଖିଛନ୍ତି। କୌଣସି ଆଧୁନିକତା ତାଙ୍କୁ ଏଯାଏ ସ୍ପର୍ଶ କରିନାହିଁ। ସେମାନେ ହେଉଛନ୍ତି ପ୍ରକୃତ ମାଟିର ମଣିଷ। ତେବେ ଆସନ୍ତୁ ଜାଣିବା ଓଡ଼ିଶାରେ ବସବାସ କରୁଥିବା ବିଭିନ୍ନ ଜନଜାତି ଓ ଆଦିବାସୀମାନଙ୍କ ଦ୍ୱାରା ପ୍ରଦର୍ଶିତ ହେଉଥିବା ନୃତ୍ୟ ବିଷୟରେ। କରମା ନୃତ୍ୟ ସମ୍ବଲପୁର ଜିଲ୍ଲାର ଗଣ୍ଡ ଓ କୋଲ୍ହ ସମ୍ପ୍ରଦାୟର ଆଦିବାସୀମାନଙ୍କ ଦ୍ୱାରା ପ୍ରଦର୍ଶିତ କରାଯାଉଥିବା ଏକ ଲୋକପ୍ରିୟ ନୃତ୍ୟ। କୋୟା ନୃତ୍ୟ ମାଲକାନଗିରି ଜିଲ୍ଲାର ପୁରୁଷ ଆଦିବାସୀମାନଙ୍କର ଏକ ପ୍ରିୟ ନୃତ୍ୟ। କୋଇସାବାଡ଼ି ନୃତ୍ୟ ସମ୍ବଲପୁର ଜିଲ୍ଲାର ଗଣ୍ଡ ଓ ଭୂୟାଁ ସମ୍ପ୍ରଦାୟର ଏକ ପ୍ରସିଦ୍ଧ ନୃତ୍ୟ। ଧାଙ୍ଗଡ଼ା ଧାଙ୍ଗିଡ଼ି ନୃତ୍ୟ କଳାହାଣ୍ଡି ଜିଲ୍ଲାର କନ୍ଧ ସମ୍ପ୍ରଦାୟର ପୁରୁଷ ଓ ମହିଳାମାନଙ୍କର ଏକ ଲୋକପ୍ରିୟ ନୃତ୍ୟ। ଚାଙ୍ଗୁ ନୃତ୍ୟ ମୟୂରଭଞ୍ଜ ଜିଲ୍ଲାର ଭୂୟାଁ ସମ୍ପ୍ରଦାୟର ଯୁବକ ଓ ଯୁବତୀମାନଙ୍କର ପ୍ରିୟ ନୃତ୍ୟ। ଢେମ୍ସା ନୃତ୍ୟ କୋରାପୁଟ ଜିଲ୍ଲାର ଗଡ଼ବା ସମ୍ପ୍ରଦାୟର ଏକ ଲୋକପ୍ରିୟ ନୃତ୍ୟ। ଡାଲଖାଇ ସମ୍ବଲପୁରୀ ଓ ରସରକେଲି ନୃତ୍ୟ ସମ୍ବଲପୁର ଜିଲ୍ଲାର ଏହା ହେଉଛି ଲୋକପ୍ରିୟ ନୃତ୍ୟ। ଘୁମୁରା କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାର ପ୍ରସିଦ୍ଧ ନୃତ୍ୟ। ପରଜା ନୃତ୍ୟ କୋରାପୁଟର ଆଦିବାସୀ ମହିଳାମାନଙ୍କର ପ୍ରିୟ ନୃତ୍ୟ। ଦଣ୍ଡ ନୃତ୍ୟ ଗଞ୍ଜାମର ପ୍ରସିଦ୍ଧ ନୃତ୍ୟ। ଗୋଟିପୁଅ ନୃତ୍ୟ ପୁରୀ ଜିଲ୍ଲାର ପ୍ରସିଦ୍ଧ ନୃତ୍ୟ। ଛଉ ନୃତ୍ୟ ମୟୂରଭଞ୍ଜ ଜିଲ୍ଲାର ପ୍ରସିଦ୍ଧ ନୃତ୍ୟ। ପାଇକ ନୃତ୍ୟ ଖୋର୍ଦ୍ଧା ଜିଲ୍ଲାର ପାଇକମାନଙ୍କ ଦ୍ୱାରା କରାଯାଉଥିବା ପ୍ରସିଦ୍ଧ ନୃତ୍ୟ। ରଣପା ନୃତ୍ୟ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ନୃତ୍ୟ। ଏହା ବ୍ୟତୀତ ଓଡ଼ିଶୀ ନୃତ୍ୟ ଓଡ଼ିଶାର ଜାତୀୟ ନୃତ୍ୟ ଭାବରେ ବିଶ୍ୱ ପ୍ରସିଦ୍ଧ। ତେବେ ଆପଣମାନେ ଯଦି ଓଡ଼ିଶାରେ ଲୁକାୟିତ ଥିବା କୌଣସି ନୃତ୍ୟ ବିଷୟରେ ଜାଣିଛନ୍ତି ତେବେ କମେଣ୍ଟରେ ମୋତେ ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ, ଜୟ ସୀତାରାମ।